ଚଳିତ ଆଇପିଏଲ୍ରେ ପ୍ଲେଅଫ୍ ଦୌଡ଼ରୁ ବାଦ୍ ପଡ଼ିଛି ପଞ୍ଜାବ କିଙ୍ଗ୍ସ। ଗତକାଲି ଖେଳାଯାଇଥିବା ରାଜସ୍ଥାନ ପଞ୍ଜାବ ମ୍ୟାଚ୍ରେ 4 ୱିକେଟ୍ରେ ପଞ୍ଜାବ ପରାସ୍ତ ହେବା ପରେ ବାଦ୍ ପଡ଼ିଛି। ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 188 ରନ୍ କରିଥିଲା ପଞ୍ଜାବ। ଦଳ ପକ୍ଷରୁ ସାମ୍ କରନ୍ 31 ବଲ୍ରୁ ସର୍ବାଧିକ 49 ରନ୍ କରି ଅପରାଜିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିତେଶ ଶର୍ମା 44 ଓ ଶାହରୁଖ ଖାନ୍ ମାତ୍ର 23 ବଲ୍ରୁ 41 ରନ୍ କରିଥିଲେ। ଜବାବରେ ରାଜସ୍ଥାନ ରୟାଲ୍ସ ଏହି ବିଜୟ ଲକ୍ଷ୍ୟକୁ 2 ବଲ୍ ପୂର୍ବରୁ ହାସଲ କରିନେଇଥିଲା। ରାଜସ୍ଥାନ ପକ୍ଷରୁ ଦେବଦତ୍ତ ପାଡ଼ିକଲ 30 ବଲ୍ରୁ 51 ରନ୍ କରିଥିବା ବେଳେ ଯଶସ୍ୱୀ ଜୟସ୍ୱାଲ 36 ବଲ୍ରୁ 50 ରନ୍ ଓ ସିମରନ୍ ହେଟମାର 28 ବଲ୍ରୁ 46 ରନ୍ କରିଥିଲେ। ଦେବଦତ୍ତ ପାଡ଼ିକଲଙ୍କୁ ପ୍ଲେୟର ଅଫ୍ ଦ ମ୍ୟାଚ୍ ଘୋଷିତ କରାଯାଇଥିଲା। ଆଇପିଏଲ୍ରେ ଆଜି ଡବଲ୍ ହେଡର୍ ମୁକାବିଲା। ପ୍ରଥମ ମୁକାବିଲା ଚେନ୍ନାଇ ସୁପର କିଙ୍ଗ୍ସ ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ ଜିତି ପ୍ଲେ ଅଫ୍ରେ ସ୍ଥାନ ପକ୍କା କରିବାକୁ ଚାହିଁବ ଚେନ୍ନାଇ। 13 ମ୍ୟାଚ୍ରୁ ମୋଟ ଉପରେ 7 ବିଜୟ ସହ 15 ପଏଣ୍ଟ ପାଇଁ ଦ୍ୱିତୀୟ ସ୍ଥାନରେ ରହିଛି ଚେନ୍ନାଇ। ସେହିପରି ସମାନ ମ୍ୟାଚ୍ରୁ 5 ବିଜୟ ସହ 10 ପଏଣ୍ଟ ପାଇଁ ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିସାରିଛି ଦିଲ୍ଲୀ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସକୁ ଭେଟିବ ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ପଏଣ୍ଟ ତାଲିକାର ତୃତୀୟ ସ୍ଥାନରେ ଥିବା ଲକ୍ଷ୍ନୌ ଏହି ମ୍ୟାଚ୍ ଜିତି ପ୍ଲେ ଅଫ୍ରେ ସ୍ଥାନ ପକ୍କା କରିବାକୁ ନିଶ୍ଚିତ ଭାବେ ଚେଷ୍ଟା କରିବ। ଅନ୍ୟପକ୍ଷରେ ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିସାରିଥିବା କୋଲକାତା ବିଜୟ ସହ ସିଜିନ୍ ଶେଷ କରିବାକୁ ପ୍ରୟାସ କରିବ। ଲକ୍ଷ୍ନୌ ମୋଟ 13 ମ୍ୟାଚ୍ ଖେଳି 7 ବିଜୟ ସହ 15 ପଏଣ୍ଟ ପାଇଛି। କୋଲକାତା ଚଳିତ ସିଜନ୍ରେ ସମାନ ସଂଖ୍ୟକ ମ୍ୟାଚ୍ ଖେଳି 6 ବିଜୟ ସହ 12 ପଏଣ୍ଟ ପାଇଛି। ଚୀନ୍ର ସାଂଘାଇ ସହରରେ ଚାଲିଥିବା ତୀରନ୍ଦାଜି ବିଶ୍ୱକପ୍ର ଫାଇନାଲ୍ରେ ପହଞ୍ଚି ଯାଇଛନ୍ତି ଜ୍ୟୋତି ସୁରେଖା ବର୍ମା ଓ ଓଜାସ୍ ଡିଓଡାଲେ। ଦଳଗତ କମ୍ପାଉଣ୍ଡ ବିଭାଗ ଫାଇନାଲ୍ରେ ପହଞ୍ଚିବା ସହ ପଦକ ନିଶ୍ଚିତ କରିଛନ୍ତି। ଗତକାଲି ଇଟାଲୀ ପ୍ରତିଯୋଗୀ ଇଲିସା ରୋନର୍ ଓ ଇଲା ଫ୍ରିଗ୍ରାନ୍ସକୁ ପରାସ୍ତ କରିବା ପରେ ଫାଇନାଲ୍ରେ ପହଞ୍ଚିଛନ୍ତି ଭାରତୀୟ ଯୋଡ଼ି। ଇଲିସା ଓ ଇନା ପ୍ରଥମରୁ ଚମତ୍କାର ପ୍ରଦର୍ଶନ ଦେଇ 119-117 ଆଗୁଆ ରହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଭାରତ ପ୍ରତ୍ୟାବର୍ତ୍ତନ କରି ମ୍ୟାଚ୍ ଜିତିବାରେ ସଫଳ ହୋଇଥିଲା।